प्राइज ତେଣୁ ଆହ୍ୱାନ କରିବା ସତରେ ବେ ତେଣୁ ସର୍ବପ୍ରଥମେ ଆହ୍ୱାନ କରିବି ପ୍ରତ୍ୟୁଷ କୁମାର ପରିଡ଼ା ସଂସ୍କୃତରେ ସର୍ବୋଚ୍ଚ ପ୍ରାପ୍ତାଙ୍କ ନବଠାରେ ପ୍ରତ୍ୟୁଷ କୁମାର ପରିଡ଼ା କାଇଁ 2023 ପ୍ରତ୍ୟୁଷ କୁମାର ପରିଡ଼ା ପଛରେ ଥିଲେ ଗୋଟା ମୋର ଭିଡ଼ିଓ କରିବ ତେଣୁ ପ୍ରତ୍ୟୁଷ କୁମାର ପରିଡ଼ାଙ୍କୁ ମୁଁ ଆହ୍ୱାନ କରୁଛି ଆମର ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ପ୍ରଦାନ କରିବେ ପରବର୍ତ୍ତୀ ପ୍ରିୟଙ୍କା ସାହୁ ବାଳିକା ବିଭାଗର ସର୍ବୋଚ୍ଚ ପ୍ରାପ୍ତଙ୍କ ସଂସ୍କୃତରେ ଅଧିକ ନମ୍ବରଠାରେ ପ୍ରିୟଙ୍କା ସାହୁ 2023 ମସିହାର ତାକୁ ମଧ୍ୟ ଆହ୍ୱାନ କରିବେ ସେ ମଞ୍ଚରୁ ମୁଖ୍ୟ ଅତିଥିଙ୍କ ସହସ୍ୟରୁ ପୁରସ୍କାର ଗ୍ରହଣ କରିବେ ତାପରେ ମୁଁ ପୁନର୍ବାର ଆହ୍ୱାନ କରିବି କୌସ୍ତୁଭମଣି ଦାସ 2024 ମସିହାର କୌସ୍ତୁଭମଣି ଦାସ ସଂସ୍କୃତରେ ସର୍ବୋଚ୍ଚ ନମ୍ବର ରଖିଥିବାରୁ ବାଳିକା ବିଭାଗର କୌସ୍ତୁଭମଣି ଦାସ ମଞ୍ଚକୁ ଆସିବା ପାଇଁ ଆହ୍ୱାନ କରିବି କୌସ୍ତୁଭମଣି ଦାସ କିଏ ସ୍ୱାଗତ